ବାରାଟି ପୁରା ମକର ମେଳାରେ ହିରୋଇନ୍ ଏଲିନାଙ୍କ ଜବରଦସ୍ତ ଡ୍ୟାନ୍ସ। ଗଡ଼ଗାଁ ବ୍ଲକ ଭେଙ୍କୁର ଜୁନ୍ର ବାରାଟି ପୁରା ମକର ମେଳାରେ ବାଘାଜ୍ୟୋତି ଲୋକନାଟ୍ୟର ପ୍ରଥମ ରାତିରେ ଫିଲ୍ମ ହିରୋଇନ୍ ଏଲିନାଙ୍କ ଜବରଦସ୍ତ ଡ୍ୟାନ୍ସରେ ଦର୍ଶକ ଭରପୁର ମଜା ଉଠାଇଛନ୍ତି। ଏଲିନା ବିଭିନ୍ନ ଗୀତର ତାଳେ ତାଳେ ନାଚି ଦର୍ଶକଙ୍କୁ ମଧ୍ୟ ନଚାଇଥିଲେ ଏବଂ ରାତି ତମାମ ଦର୍ଶକମାନେ ଏହି ବାଘାଜ୍ୟୋତି ଲୋକନାଟ୍ୟ ଦେଖି ବେଶ ଖୁସି ପ୍ରକାଶ କରିଥିଲେ। ବିର ରିପୋର୍ଟ କେଡି ନ୍ୟୁଜୁଡ଼ିଆ। ଜିକର ସାଲି ମର।